ମଞ୍ଚାଗାଁ ଗ୍ରାମରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ତେନ୍ତୁଖୁଣ୍ଟି ବ୍ଲକ ଅନ୍ତର୍ଗତ ମଞ୍ଚାଗାଁ ଗ୍ରାମଠାରେ ରବିବାର ହର୍ଷ ଉଲ୍ଲାସରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଶନିବାର ଅପରାହ୍ନରେ ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଓ ଗ୍ରାମବାସୀଙ୍କ ଦ୍ୱାରା ଏକ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ଇନ୍ଦ୍ରାବତୀ ନଦୀଘାଟରେ ପହଞ୍ଚି ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯିବା ପରେ ନଦୀଘାଟରୁ 108 କଳସୀରେ ଜଳଭାର ନେଇ ମଣ୍ଡପ ଅଭିମୁଖେ ବାହାରିଥିଲେ। ଏହି କଳସୀ ଶୋଭାଯାତ୍ରାରେ ସମସ୍ତ ମହିଳାମାନେ ସମାନ ବସ୍ତ୍ର ପରିଧାନ କରିବା ସହିତ କୁନି କୁନି ପୁଅଝିଅମାନଙ୍କୁ ରାଧାକୃଷ୍ଣ ବେଶରେ ସୁସଜ୍ଜିତ କରିଥିବା ଦେଖିବାକୁ ମିଳିଥିଲା। ଏହି କଳସୀ ଯାତ୍ରା ପୂଜା ମଣ୍ଡପରେ ପହଞ୍ଚିବା ପରେ 108 କଳସୀକୁ ମଣ୍ଡପରେ ସ୍ଥାପନ କରାଯାଇଥିଲା। ରବିବାର ସକାଳୁ ମା ଆଡମ୍ବରରେ ଅଖଣ୍ଡ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ନାମଯଜ୍ଞରେ ମଞ୍ଚାଗାଁ, ବଙ୍ଗଳାଗୁଡ଼ା, ଅଲଚାଗୁଡ଼ା, ଜାନିଗୁଡ଼ା ଏଭଳି 11 ଗ୍ରାମର ସଂକୀର୍ତ୍ତନ ମଣ୍ଡଳୀ ଯୋଗଦାନ କରି ଅଖଣ୍ଡ ନାମ ଯଜ୍ଞରେ ରାମନାମ ଜପ କରିବା ଫଳରେ ପୁରା ଗ୍ରାମରେ ହରେ କୃଷ୍ଣ ହରେ ରାମ ଧ୍ୱନିରେ ଗଗନେ ପବନେ ଗୁଞ୍ଜରିତ ହେଉଛି। ଆଖପାଖ ଅଞ୍ଚଳରୁ ଶହ ଶହ ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିବା ବେଳେ ଗ୍ରାମବାସୀ ତରଫରୁ ସମସ୍ତ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ପାଇଁ ଆନନ୍ଦ ବଜାରରେ ଅନ୍ନଭୋଗର ବ୍ୟବସ୍ଥା କରାଯାଇଛି। ସୋମବାର ଦଧିହାଣ୍ଡି ଭଗ୍ନ ସହିତ ନଗର ସଂକୀର୍ତ୍ତନ ହେବାର କାର୍ଯ୍ୟକ୍ରମ ରହିଛି। ଜଗନ୍ନାଥ ଆଜି ଅଖଣ୍ଡ ମଣ୍ଡଳାକାରଂ ବ୍ୟାପ୍ତ ଜେନ ଚରାଚରଂ ତତ୍ପଦଂ ଦର୍ଶିତଂ ଜେନ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଓଂ ଗୁରୁ ବ୍ରହ୍ମାଂ ଗୁରୁ ବିଷ୍ଣୁଂ ଗୁରୁ ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। କାଲି 22/4/2023 ତାରିଖ ମଞ୍ଚା ଗ୍ରାମର ରାଧା ମାଧବ ସଂକୀର୍ତ୍ତନ ମଣ୍ଡଳୀ ପ୍ରଥମେ ଜଳଯାତ୍ରା 3 ସମୟରେ ଜଳଯାତ୍ରା ଆରମ୍ଭ କଲୁ। ଜଳଯାତ୍ରା ଯାଇ ସେଠି ଗଙ୍ଗା ମାତାଙ୍କୁ ପୂଜନ କରି ସେଇଠୁ ଗଙ୍ଗା ମାତାଙ୍କର ଜଳ ଆଣି ଅଧିବାସ କର୍ମ ଆରମ୍ଭ ହେଲା। ଅଧିବାସ କର୍ମ ଗ୍ରାମରେ 7 ବେଳେ ସରିଲା। 7 ବେଳରୁ ବେଦୀ ସଜା ହୋଇ ସବୁ ରେଡ଼ି ହେଲା। ବେଦୀ ସଜା ହେଇସାରିଲା ପରେ କାଲି ଆଜି ସକାଳୁ ଅକ୍ଷି ତୃତୀୟା ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥୁ ରୋହିଣୀ ନକ୍ଷତ୍ର ବୃଷ ରାଶିରେ ଆଦି ମହାମନ୍ତ୍ର ନାମ ଆରମ୍ଭ ହେଲା। ଆମର ଏହି ମଞ୍ଚା ଗ୍ରାମର ସମସ୍ତ ଭକ୍ତମାନେ ସହଯୋଗ କରି ମହାମନ୍ତ୍ର ନାମ ଆରମ୍ଭ କରିଥିଲୁ। ବର୍ତ୍ତମାନ ନାମ ଚାଲିଛି ଆଉ କାଲି ସକାଳୁ 8 ବେଳେ ନାମ ଶେଷ ହେବ। ତାପରେ ଦଧିଭାଣ୍ଡ ଭଗ୍ନ, ତାପରେ ନଗର ପରିକ୍ରମଣା, ତାପରେ ଆମର ପୂଜାବିଧି ସମାପ୍ତ। ଜୟ ରାଧେଶ୍ୟାମ। ଆମର ମଞ୍ଚା ରାଧା ମାଧବ ସଂକୀର୍ତ୍ତନ ପାର୍ଟି ତରଫରୁ ଆମେ ପ୍ରତ୍ୟେକ ବର୍ଷ କରି ଆସୁଛୁ, ଆରେ ଆଗାମୀ ଦିନରେ କରିବୁ ମଧ୍ୟ। ଆମର ଭାଇ ବନ୍ଧୁ ସମସ୍ତଙ୍କର ସାହାଯ୍ୟ ସବୁ ସହଯୋଗ ଅନୁଭୂତିରେ ଅନୁଭୂତ ଅଛି। ବାରରୁ ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। 13 ଦଳ ଆସିଥିଲେ, ବର୍ତ୍ତମାନ 11 ଦଳ ଆସିଛନ୍ତି, ପାଖାପାଖି ଦଳ 11 ଦଳ ଦ୍ୱାରା ଆମେ ସମାପ୍ତ କରିବୁ।